ବଂଶୀରେ ସୁମଧୁର ସ୍ୱରର ମୂର୍ଚ୍ଛନା ତୋଳୁଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଏସ୍ଆଇ ସରୋଜ କୁମାର ସେନାପତି। ସେ ଜଣେ କଳାକାର ନହେଲେ ବି ପେସାଦାର ଢଙ୍ଗରେ ବଜାଇ ଜାଣନ୍ତି ବଂଶୀ। ପୋଲିସ ଭଳି ଏକ ଗୁରୁତ୍ୱପୂର୍ଣ୍ଣ କାମରେ ନିୟୋଜିତ ସରୋଜ ଫୁର୍ସତ ପାଇଲେ ବଂଶୀ ସହିତ ବିତାନ୍ତି ସମୟ। ବଜାରରୁ ବିଭିନ୍ନ ପ୍ରକାର ପିଭିସି ପାଇପ୍ କିଣି ଆଣି ସେଥିରେ ରନ୍ଧ୍ର କରି ବାଲି କାଗଜରେ ଘଷି ଘଷି ସେ ବାନ୍ଧନ୍ତି ସୁର। ସବୁ ପ୍ରକାର ଗୀତର ସ୍ୱର ସୃଷ୍ଟି ନହେବା ପର୍ଯ୍ୟନ୍ତ ସେ ବଂଶୀ ସହିତ ଚଲାଇଥାନ୍ତି ପରୀକ୍ଷା ନିରୀକ୍ଷା। ଏବେ ତାଙ୍କ ପାଖରେ ପ୍ରାୟ 200 ପ୍ରକାରର ବଂଶୀ ରହିଥିବା କହନ୍ତି ସରୋଜ। ଆମର ତ ପ୍ରାୟ ସମୟ ମିଳୁନି, କିନ୍ତୁ ଯେତେବେଳେ ସମୟ ମିଳେ ଏଇ ଦୁଃଖ ଜୀବନରେ ସଙ୍ଗୀତ ଗୋଟେ ସାହାରା ନିଏ ଆଉ। ଭଗବାନଙ୍କୁ ଟିକେ ଏଇ ସଙ୍ଗୀତ ମାଧ୍ୟମରେ ଭଗବାନଙ୍କୁ ଟିକେ ଆରାଧନା କରେ। 200 ବର ଅଛି, ମୁଁ ପ୍ରାୟ ନିଜ ଫ୍ଲୁଟ୍ ନିଜେ ତିଆରେ। ପିଭିସି ପାଇପ୍ରେ ତାକୁ ଆମର କଇଁଚି ମାଧ୍ୟମରେ ତାକୁ ବାଲି କାଗଜ ମାରିକିରି କେଉଁଟା କେତେ ସେ ଆମେ ତାକୁ ଟ୍ୟୁନିଂ କଲାବେଳକୁ ବର୍ଷ ବର୍ଷ ଲାଗିଯାଏ, କାରଣ ଗୀତ ବଜାଇଲେ ଯେଉଁଠି କଟିଯିବ ପୁଣି ତାକୁ ପୁଣି ତାକୁ ବାଲି କାଗଜ ମୋଡ଼େଇବ କି କର୍ ଗୁଡ଼ାକ ଘୁଞ୍ଚେଇବ, ଏଇସବୁ ତାକୁ ବଜାଇ ତାକୁ ଟ୍ୟୁନିଂ କରାଯାଏ ଆଉ। ମୁଁ ଯେତେବେଳେ ଗ୍ରାଜୁଏସନ୍ ପାସ୍ କଲି ପୁରୀରେ ତ ପଢ଼ୁଥିଲି, ଏଇଟା ଆମର ଗୋଟେ ବହୁତ ଓଡ଼ିଶାର ପୁରୁଣା ସ୍କୁଲ ଥିଲା ସଙ୍ଗୀତ କଳା ପ୍ରତିଷ୍ଠାନ। ସେଥିରେ ବହୁତ କଳାକାର ଆମ ଓଡ଼ିଶାର ପ୍ରଫୁଲ୍ଲ କର, ଉମେଶ କର, ମୋହିନୀ ପଟ୍ଟନାୟକ ସବୁ ଭଲ ଭଲ କଳାକାର ଉଠେଇଛନ୍ତି। ସେଇ ସ୍କୁଲରେ ମୋର ସଙ୍ଗୀତ ତବଲା ଶିକ୍ଷା କରୁଥିଲି। ତବଲା ଶିକ୍ଷା କଲାପରେ ଭୁବନେଶ୍ୱର ଯେତେବେଳେ ଚାକିରି ପାଇଲି କଣ୍ଟ୍ରୋଲ ଚାକିରି ଯେତେବେଳେ ଛାଡ଼ିକି ପଳେଇ ଆଇଲି ଆଉ ତା'ପରେ ସଙ୍ଗୀତ ପ୍ରତି ତ ସମୟ ହେଲାନି, ସାଧ୍ୟ ହେଲାନି। ପେସା ପୋଲିସ ହେଲେ ନିଶା ତାଙ୍କର ବଂଶୀ ଓ ବାଦ୍ୟଯନ୍ତ୍ର। ବଂଶୀ ସହିତ ତବଲା ଓ ଢୋଲରେ ଶବ୍ଦର ଯାଦୁ ସୃଷ୍ଟି କରନ୍ତି ସରୋଜ। ପୁରୀରେ ଗ୍ରାଜୁଏସନ୍ କରୁଥିବା ବେଳେ ସ୍ଥାନୀୟ ସଙ୍ଗୀତ କଳା ପ୍ରତିଷ୍ଠାନରେ ସେ ଶିଖୁଥିଲେ ତବଲା। କନେଷ୍ଟବଳ ଚାକିରି ମିଳିଯିବା ପରେ ସଙ୍ଗୀତ ଶିକ୍ଷା ଛାଡ଼ି ସେ ପୋଲିସରେ ଯୋଗ ଦେଲେ, ହେଲେ ତୁଟାଇ ପାରିଲେନି ସଙ୍ଗୀତ ପ୍ରତି ମୋହ। ଘରେ ଢୋଲ, ତବଲା ଓ ବଂଶୀ ରଖି ସେ ନିଜର କର୍ମମୟ ଜୀବନରୁ ଫୁର୍ସତ ପାଇଲେ ତୋଳିଥାନ୍ତି ତାଳ। ସରୋଜ କହନ୍ତି ସବୁ ପ୍ରକାର ବାଦ୍ୟଯନ୍ତ୍ରର ଗନ୍ତାଘର ହେଉଛି ଓଡ଼ିଶା। କଳା କାରିଗରୀର ଏ ରାଜ୍ୟରେ ସଂସ୍କୃତି କିଭଳି ତିଷ୍ଠି ରହିବ ସେ ଦିଗରେ କିଛି ନା କିଛି ଅବଦାନ ଦେବା ତାଙ୍କର ଉଦ୍ଦେଶ୍ୟ ବୋଲି ସେ କହନ୍ତି। ଆମର ଏକୁ ବଞ୍ଚେଇ ରଖିବାର କାରଣ ହେଲା ଇଏ ତ ଆମ ଓଡ଼ିଶା ହେଉଛି ପୃଥିବୀରେ ଗୋଟିଏ ଜାଗା ଯେଉଁଠି ସବୁ ପ୍ରକାର ରାଗ ସଙ୍ଗୀତ ସବୁ ପ୍ରକାର ଗୀତର ବାଦ୍ୟର ସବୁ ଭଣ୍ଡାର ହେଉଛି ଏଇଟା। ସବୁ ଗୀତ ପାଇଁ ସବୁ ବାଦ୍ୟ ଅଛି, ସବୁ ଆମ ଓଡ଼ିଶା ଛାଡ଼ିଦେଲା କେଉଁଠି ନାହିଁ। ତେଣୁକରି ଆମର ପୁରୁଣା ସଂସ୍କୃତିକୁ କେମିତି ବଞ୍ଚିକି ରହିବ ସେଥିପାଇଁ ମୁଁ ଗୋଟେ ସବୁ ବାଜାରରେ ତାକୁ ପ୍ରାକ୍ଟିକାଲ କରି କିଛି ଜ୍ଞାନ ଆହରଣ କରୁଛି ଏବଂ ରିଟାୟାର୍ଡ଼ ପରେ ଆମର ଯେଉଁ ପୁରୁଣା ଗୀତ ସଙ୍ଗୀତ ସବୁ ମୁଁ କେମିତି ଆମ ପିଲାଙ୍କ ମଧ୍ୟରେ କିଛି ସେମିତି ମାନେ ବିନା ପଇସାରେ ମୁଁ କେମିତି ଦାନ କରିଦେବି, ଆମର ଓଡ଼ିଶା ସଂସ୍କୃତି କେମିତି ବଞ୍ଚିକି ରହିବ ସେଥିପାଇଁ ମୁଁ ଟିକେ ସବୁବେଳେ। ବଂଶୀ ଓ ତବଲାର ସୁଦକ୍ଷ ସୁରକାର ସରୋଜ ସଂସ୍କୃତିର ସୁରକ୍ଷା ପାଇଁ ପ୍ରତିବନ୍ଧତା ଜାହିର କରି ଅନେକଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।